ଆସିଗଲା ରିଙ୍କି ତୋ ପାଇଁ ସ୍ପେଶାଲ ଆଇଟମ୍ ପୁରା ଗରମ ଗରମ ସିଙ୍ଗଡ଼ା ଆଉ ବରା ଜିଲାପି ଚଟନି। ଜିଲାପି ଖାଇନି। ଏଇଟା କ'ଣ? ସ୍କିନ୍ କେୟାର କରୁଛି। କାହିଁକି? କାହିଁକି ମାନେ କ'ଣ? ତୁ ତ ଏମିତିରେ ସୁନ୍ଦରଟା ଆଉ ସେଇଟା କାହିଁ କରୁଛୁ? ନେ ଧରିକି ଠିଆ ହେଇପାରିବିନି ତ। ଧନ୍ୟବାଦ। ଧନ୍ୟବାଦ। ଆଉ ଟିକେ ପରେ ଖାଇବି। କାହିଁ ଆଉ ଟିକେ ପରେ ଖାଇବୁ? ଆରେ ତୁ ନିଜେ ନିଜେ ଖୁଆଇ ଦଉନୁ। କାହିଁକି? ନିଜେ ଖୁଆଇ ଦବା ହାତ ପା ହେଇଛି। ଏ ଭଗବାନ ମାନେ ସିଏ ତାର ସ୍କିନ୍ କେୟାର କରିବ ମତେ କହିବ ନିଜେ ନିଜେ ଟିକେ ମତେ ଟିକେ ଖୁଆଇ ଦଉନୁ। ମତେ ଟିକେ ଖୁଆଇ। କୋଉଟା ଖାଇବୁ ଆଳୁ ଚପ୍ ନା? ଚପ୍ ଖାଇବି ମୁଁ। ଟେଷ୍ଟ ଲାଗୁଛି ନା? ଗରମ ଗରମ ଅଛି ହେଲା। ମିତା ନେ ନେ ତୁ ନେ ମନ ଦୁଃଖ କରିବୁ ପିଲାଟା ନେ ନେ ଏକୁ ତ ସମସ୍ତେ ଜାଣିଥିବେ ଆଉ ମିତା ଆଉ ପଡ଼ିବ ମୋ ସାଙ୍ଗ ଇଏ